କିଛି ଖାଏକି ନାହିଁ ମାଛ କ'ଣ ମାଛ ଖାଇବା ରାଗୁଛି ଦେଖୁନୁ ମାଛ ଖାଇବ କଣ୍ଟା ପଡ଼ିଛି ରାଗୁଛି ମାଛ ଖାଇବ ନାହିଁ କିଛି ଖାଏକି ନାହିଁ ହଁ ସେମିତି ହଉଥା ହଁ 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 ସେମିତି ରାଗିକି ସେମିତି ହଉଥା କିଛି ଖାଇବାକି ଦରକାର ନାହିଁ ଡକ୍ଟର ମନା କରିଛି ମାଛ ଖାଇବାକୁ ହଁ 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 ସେମିତି ହଉଥା ହଁ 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 କହିକିରି ଏକ ବାଡ଼ି ବି ନା ଧରିକିରି ବାଡ଼ି ବି ଗଲା ମାନେ ବାଡ଼ି ମାଛ ଖାଇବାକୁ ଗଲା ମାନେ ବାଡ଼ି ସି ଡରି ଅଛୁ ଖାଲି ତୁ ବାଡ଼ି ମାଛ ଖାଇବୁ ସେ ଖାଇବନି କୁକି ଖାଇବନି କୁକି ଖାଇବନି କୁକି ଖାଇବନି ବା ତାକୁ ମନା କରାଯାଇଛି ସେ ଖାଇବନି ମାଛ ଅନେଇଥା ମାଛ ଖାଇବାକୁ କି ସେଥିପାଇଁ ଏମିତି ଅନେଇକି ରହିଛି ସେଠି ବସୁନୁ ଯା ଦହି ଭାତ ଖାଇଦେବୁ ଯା ଯା ହଁ ଯା ଦହି ଭାତ ଖାଇବୁ ଯା ଯା ଦହି ଭାତ ଖାଇଦେବୁ ଯା ଗଲୁ କି ଯା ନା ନା ଖୁଆଇଦେବୁ ଯା ଯା ହଁ କ'ଣଟା ଜାଣିଛି ଯେ କ'ଣଟା ଯା ଖାଇବ ତ ଗଲୁ 50 ଥର ତେଲ ନ ମାରିଲେ ହେବନି ପିଲା ରେ ଭାତ ଖାଇବୁ ଯାଉନୁ ଚାଲ ଭାତ ଖାଉଛ ଚାଲ ଚାଲ ଚେପଟୁ ଚାଲ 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 ଦହି ଭାତ ଖାଇବୁ ଚାଲ ଚାଲ ସେପଟେ ଜାଣିପାରୁନୁ ରାସ୍ତା ଜାଣିପାରୁନୁ ରାସ୍ତା ଜାଣିପାରୁନୁ କେଉଁଠି ଖାଇବୁ ପଛରେ ବସିକି ଖାଇବୁ ଯା ଯା କୁକି ଦହି ଭାତ ଖାଇବ ଏଠି ଯା ଗଲୁ ଚା ଖାଇବୁ ଯା ସେ ଜାଣିପାରୁନି ରାସ୍ତା ପାଉନି କେଉଁଠି ଯାଇକି ଖାଇବ ବୋଲି ଦେଖିଲୁ ଆରେ ଏ କି ନାଖେଡ଼ା କ'ଣ ନା ଜାଣିପାରୁନୁ କେଉଁପଟେ ଖାଇବୁ ଯାଇକିରି ଜେଲ ଖାଇବୁ ତତେ ଜେଲ ଖାଇବୁ ଖାଇବୁ ଚାଲ ଜଲ୍ଦି ଚାଲ ଚାଲ ଜଲ୍ଦି ବେଶୀ ହେଉଛି ସବୁବେଳେ ଆରେ ତ ଡାକେ ଆଗକୁ ଚାଲ